बड़ अड़ुआर पड़ा सब कथा जानी सारा पर मुझे जापारी गुरु एवं कौ अवस्था थे से संपत्तिटा खबर दे से घर को कहवा से शीतल को बाहर के घर को धरिक आस कौन करी केमी कह मुझे बुझी पारनी गुरु तो भारी टेंशनिया लोक कौन गुरु गुरु अरे अरे सुगुरु आज कौन एते पूरा प्रेम रे तुमर गोटे प्रश्नर उत्तर दे पचार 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 मनीष केतबेले कांदे ताकू जेतेबेले किछि कथा बाधे सेतेबेले से कांदे आ कोन कांदिले ता आखिरु लुह झरे कि नाही आ की कथा गुरु कहउछ आ ये कांदिया मात्र तो आखिरे लुह धरिबा सुनिश्चित अरे एमिति गोटे लोकर ना क जाकू बादिची से कांदुची एले ता आखिरु लुह झर हा ये कांदुची बाधुची ता आखिरे लुह झरिबनी हा एमिति मनुष्य संसार कोडी नाही तम कोन कहबा अछि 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 आउ से लोकटा होची मु मु कांदुची मु बहुत रे कांदुची मो आखिरो लुह धरुची अरे मो आखिरो लुह धरुची काई नाही तो ताकि लुह झरनी अरे से दियोटर बापा मते डायलॉग कहला मु कहली मो स्त्री को चांदनी रात गीतर नचैला से भी नाचिला और तापरे से ताली मारिला मो ऊपर को 500 टका पकड़ी दे मते प्रयास कलरे शेषलाटा जानी रे तप गोटे कलाकार को प्रयास कले ता कला को अमर्यादा कले गोटे कलाकार को केते कष्ट हुए गुरु किए से गुरु किए से खाली खाली नाटा खाली खोली कहि दियो मु तो इदा को बक्ता फाला वाला फाई न देखी ताले मो ना तंपन हो ओ गुरु ओ सेतिकी रे आउ मते छुटलो कइला बिकारी भी कइला मो पुओ भाई ताकू गुआरी करबा जाइतली सुनिलानी मो तम स्वामी स्त्री दुईटा को गड़ा रे धक्का मारी बाहर कर देला गुरु मते खाली आदेश दियो से लोकुडा को हाथुडा को भांगी दे के पड़े आसबे की अरे तंपो ए शिवा पंडा सिना नाटक रे विलियन रोल करे एले स्टेज ऊपर जेतबेले पैथेटिक सीन चली था हीरो हीरोइन अलगा हुंती से साहनाई बोलाटा जेतबेले एक ना बजे दिए स्टेज ऊपर थाईली तो आखिरु लुह जरिया से रे तंपो लुह जरिया से नना अरे संपो तू जम्मा मन दुख करला मु तो भाई जाई एमिति गोटे बहु ले जाईबी जे कोटिए रे गोटिए हेतब तू मन दुख कर रे संपो हां संपद तू जमा मन दुख कर ना सुने मु एथरा आसुची हां तेरी के निज केला निजे संभालो मु एथरा आसुची नना मु कौन कहती कि शीतल गोटे अहंकारी बापार झियो रक्तटा हूँ अहंकार
ବାତି ହେଇପାରିବେନି। ମୁଁ ତୋ ପାଇଁ ତାକୁ ଗୁହାରି କରିବାକୁ ଯାଇଥିଲି, ତୋ ନନାକୁ ସେ ନାଟୁଆ ସଜେଇଛି। ଏ ଶିବା ପାଣ୍ଡା ତାକୁ ଅଭିଶାପ ଦଉଛି। ତା ଝିଅ କେବେ ବି ଖୁସିରେ ରହିପାରିବନି, କେବେ ବି ଖୁସିରେ ରହିପାରିବନି। ସେ ବାପର ଅହଙ୍କାର ଫଳ ଝିଅ ନିଶ୍ଚୟ ଭୋଗିବ। ବାପା କାନ୍ଦିବ, ଝିଅ ବି କାନ୍ଦିବ। ନନା ମୁଁ ଶୀତଲକୁ ବାହା ହେଇ ସାରିଛି। ହ୍ୟାଲୋ ସାରିଆ, ହ୍ୟାଲୋ କୁଆଡେ ଗଲୁ ତ ସେଇ ଘର ତାକୁରୁ ଅଧା ନମ୍ବର ମାଲଟା ନେଇଗଲ। କଥା ଟିକେ ଶୁଣ ନନା। ହ୍ୟାଲୋ ଏଇ କଣ କହିଲ? ଆଉ ପିଇବ? ଆଇ ତମେ ପରେ 2 ବୋତଲ ପିଇ ସାରିଲଣି। ଆଇ ତମେ ମଣିଷ ନା କଣ? ସେ ଦେହ ଆଉ ଦେହ ହେଇକି ରହିବଟି? ହ୍ୟାଲୋ ତୁ ବି ପି, ତତେ ବି ନିଶା ହବା ଦରକାର। କଣ ନିଶା ନହେଲେ ତୁ କଣ ବିଷ ପିଇ ପାରିବୁ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଅରେ ଏ ଶପଥ, ଏଇଠି ତୁ ଠିଆ ହେଇଛୁ, ତ ନନା କଣ କଥାବାର୍ତ୍ତା କରୁଛନ୍ତି ଶୁଣି ପାରୁଛୁ ନା ନାଇଁ? ମୁଁ କାଇଁ ବିଷ ପିଇବି? କଣ ପାଇଁ ବିଷ ପିଇବି? ପାଠ ସାରା ତମକୁ ଏତେ ବୁଝେଇଲି, ଘରେ ପହଞ୍ଚିଲା ପରେ ବି ଏତେ କରି କହିଲି, ମୋ କଥା ଶୁଣୁନ। ସେଇ କଥାକୁ ଖାଲି ମନେ ପକେଇ ଚାଲିଛ, ମନେ ପକେଇ ଚାଲିଛ। ଏ ଶପଥ, ଏ ବାବା ତୁ ଜମା ମନେ ଦୁଃଖ କରନା। ଶୀତଳ ଠାରୁ ଆହୁରି ଗୋଟେ ଭଲ ଝିଅଟେ ଆମେ ତୋ ପାଇଁ ଯୋଗାଡ଼ କରିଦବୁ। ହ୍ୟାଲୋ ତୋ ଟୋକା ସେ ଶୀତଲକୁ ବାହା ହେଇ ସାରିଛି। ଭଲ ବୋଉ, ଶୀତଲ ବାହାରେ ଅପେକ୍ଷା କରିଛି। ତାମାନେ ତୁ ବୋଉ ମତେ ବୁଝିବାକୁ ଚେଷ୍ଟା କରବୁ, ବିଶ୍ୱାସ କର ମତେ, ପରିସ୍ଥିତି ସେମିତି ହେଇଗଲା। ଆବେ କି ପରିସ୍ଥିତି କଥା କହୁଛୁ? ହଁ କି ପରିସ୍ଥିତି କଥା କହୁଛୁ? ସେ ଝିଅର ବାପାଟା ମତେ ଅସମ୍ମାନିତ କଲା, ମୋ ଉପରକୁ ହାତ ଉଠେଇଲା। ତାଠାରୁ ଅଧିକ ପରିସ୍ଥିତି କଣ ହେଇଗଲା ଯେ ସେ ଅହଙ୍କାରୀ ବାପାର ଝିଅଟାକୁ ମୋ ପାଖକୁ ନେଇ ଆଇଲ? ଶୀତଲକୁ ବାହା ହେଇ ସାରିଛି ନନା। ଏ ମୁଁ ସିଧା ସିଧା କହୁଛି, ତୁ ସେ ଝିଅକୁ ମୋ ଘରୁ ଫେରେଇ ଦେ। ନନା ତାକୁ ଘରୁ ବାହାର କରିଦେଲେ ସେ ଯିବ କୁଆଡେ? ସେ କଥା ମୁଁ ଜାଣିନି। ହେ ଶପଥ, ତୁ ସେ ଝିଅକୁ ବାହା ହେଲୁ କାହିଁକି? ହଁ କଣ ପାଇଁ ତାକୁ ବାହା ହେଲୁ? ଆରେ ତାକୁ ବାହା ହେଲୁନି ଯେ ତୋ ବାପା ମା ଦିଟାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଲେ। ଏଇ ତମେ ଆଉ ଠିଆ ହେଇଛ କାହିଁକି? ଯାଅ ଟିକେ ବିଷ ନେଇ ଆସି ମୋ ପାଟିରେ ଦେଇଦିଅ, ମୁଁ ବି ମରିଯିବାକୁ ଚାହେଁ। ତୁ ସେମିତି କହନି ଲୋ ବୋଉ। ହେ ବୋଉ, ଆଲୋ ମୁଁ ପରା ତୋରି ପୁଅ। ଶାସ୍ତ୍ର କହିଛି ପୁଅ କୁପୁତ୍ର ହେଇପାରେ, କିନ୍ତୁ ମା କେବେ କୁମାତା ହେଇପାରେ ନା। ବୋଉ ଶୀତଲ ଭାରି ଭଲ ଝିଅ, ମୁଁ ତାକୁ ବାହା ହେଇ ଜମା ବି ଭୁଲ କରିନି। ତା ନହେଇଥିଲେ ସେ ତା ବାପର ରାଜପ୍ରସାଦ ଘରକୁ ଛାଡ଼ି ଆଉ ଏମିତି ଅୟସାରଙ୍କୁ ଛାଡ଼ି ସେ କଣ ମୋ ସାଥେ ପଳେଇ ଆସିଥାନ୍ତା? ଓହୋ ସତ କଥା ତ, ଏ କଥା ତ ଜମା ମୋ ମୁଣ୍ଡରେ ହିଁ ପଶି ନଥିଲା। ଏଇ ମୁଁ କଣ କହୁଛି କହିଲ, ତମେ ସମ୍ପଦକୁ ଜମା ଭୁଲ ବୁଝନି, ଜମା ଭୁଲ ବୁଝନି। ସେ ଯାହା କହୁଛି ଠିକ କହୁଛି। ହଁ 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 ସିଏ ଠିକ କହୁଛି ଲୋ, ଭୁଲଟା ତାର ନୁହଁ, ଭୁଲଟା ହଉଛି ତୋର। ମତେ ଲାଗୁଛି ତୁ ଆଉ କାହା ସହ ପାପ ସମ୍ପର୍କ ରଖି ଏଇଟାକୁ ଜନ୍ମ ଦେଇଛୁ। ଅନ୍ୟ ରକ୍ତ ବେ, ଅନ୍ୟ ରକ୍ତ। ଯଦି ତୁ ମୋ ପୁଅ ହେଇଥାନ୍ତୁ ତାହେଲେ ତୁ ସେ ଝିଅକୁ ବାହା ହେଇ ନେଇ ଆସିଥାନ୍ତୁ। ନନା ମୁଁ ଶୀତଲକୁ ବାହା ହେଇ ସାରିଛି ନନା। ଶୀତଲ ଭାରି ଭଲ ଝିଅ। ଏମିତି କୁହନ୍ତୁନି ନନା, ମୋ କଥା ଶୁଣନ୍ତୁ। ଏ ଶୁଣ, ଭଲରେ ଭଲରେ କହୁଛି, ସେ ଝିଅକୁ ଯୋଉଠୁ ଆଣିଛୁ ସେଇଠି ନେଇ ଫେରେଇ ଦେ। ଆଏ ସେଥିରେ ସେ ଝିଅଟାର ଦୋଷ କଣ? ନନା ମୁଁ ଯଦି ଶୀତଲକୁ ଘରୁ ବାହାର କରିଦିଏ ତାହେଲେ ସେ ଯିବ କୁଆଡେ? କୁଆଡେ ଯିବ ସିଏ? ଏ ବୋଉ ତୁ ଟିକେ ନନା ବୁଝା ନନାକୁ ଟିକେ। ଏଇ ତମକୁ କିଛି ଶୁଭୁଛି ନା ନାଇଁ? ମୁଁ ପରା କହୁଛି, ତମେ ମତେ କହିଲ ହଁ, ତମେ ଯଦି ସେ ଝିଅଟାକୁ ଏ ଘରେ ଜାଗା ନ ଦବ ତାହେଲେ ତା ବାପା ଯୋଉ ଭଳିଆ ଲୋକ, ତାକୁ କଣ ସେ ଘରେ ଆଉ ଜାଗା ଦବ? ସେ ଝିଅଟା ଯିବ କୁଆଡେ? ସାରିଆ ତୁ ବି ବଦଳି ଗଲୁ। ଅହଙ୍କାରୀଟା ଆମକୁ କେତେ ଅପମାନ ଦେଇଛି, ଆମକୁ ଗଳାରେ ଧକ୍କା ମାରି ବାହାର କରିଦେଇଛି। ତୁ ଭୁଲିଗଲି, ତୁ କିଛି ମନେ ନାହିଁ ତୋର? ମା ଗୋଟେ
मान सम्मान स्वाभिमान होची ता झियो मो डैडी आपण दी जन को दुई जन लोक मान आगे अपमानित करथिले काली जेतेबेले खबर कागज रे बाहरिबो शिल्पपति सूर्यदेव मिश्र को झियो गोटे गरीब पुओ तो फेरार हो जाए ସେଇଟା कोन आपण मान प्रति हेतिबा जंत्रणा अपमान रो शास्ति नुहे ଅହଙ୍କାର ଅହଙ୍କାରୀ ମଣିଷକୁ ସମସ୍ତଙ୍କ ପାଖରୁ ଦୂରେଇ ଦିଏ ନା ଏମିତି କି ନିଜେ ନିଜ ଠାରୁ ମଧ୍ୟ ଦୂରେଇ ଦିଏ मो डैडी को मो जीवन थिली ना केवल सेई अहंकार पई अछि मु ताकू छाड़ी आपण पाखु चली आसी एथिरे पर आपण माने खुशी नुहंती एई सुनी पछ ना सुनी पछ ना एथरे तमे मते कहि परिबो ये गोटे भलो झियो नुहे आउ ये घरर बहु बाबा को योग्यता तार नाही हेलो ए सारिया हातीर देखैबा दांत लगा खाइबा दांत लगा ए झियो जापानी ग्लास रे पानी पिए मार्बल चट्टान रे चले आउ एते एते मोटा गति रे शुए जे ता बापा छाती को गोइठा मारी चली आछि ओ दिन तो कलिजा को गोइठा न मारिबो आर कोन ग्यारेंटी अछि आउ शेष समय रे तोर गोटे बुली पुओ को भी तो पाखरु छड़ाई नबो ओमरे पानी टोपे दबा को भी छे नथिबे ଏମିତି କୁହନି ନା ଶୀତଲ को मु बाई सारी ଶୀତଲ ଭଲ ଝିଅ ସେ ବହୁତ ଭଲ ଝିଅ ମୁଁ କିଛି ବି ଭୁଲ କରିନି ନା ए टोका मु सीधा सीधा कहूची ए झो को तू जोउठे आनचू सेहित नै फेरेई दे ए ବୋଉ ତୁ ଟିକେ ନନା को ବୁଝା ତାକୁ ଘରୁ ବାହାର କରିଦେଲେ ସେ ଯିବ କୁଆଡେ एई तमको मो कथा सुबुची ने नाही देखो से झियोर बाप जो बलिया लोक तमे भलो भाबे जानि छ ना नाही बापा जदि ता घरे जागा न दबो ताले बिचारीटा जीव कुआडे ह कथार जवाब मु देई परिबिनी ताले बहुत आज्ञा कोन कले आपण मोह पर विश्वास करिले किंतु मते विश्वास करतो न ना आपण चाहा कहिबे मु सब परीक्षा देबे किंतु संपत को छाड़ी देले मु बच्ची पारिबिनी आपण मते घरे रहया पई मना करतुनी मते मना करतुनी पारिबू मु जहा कहबी तू करी पारिबो सब पारिबे नन्ना सब करि पारिबे दरकार पड़िले मो पिठीटा को देखै रहउची मो डाडी को प्रति देवा सब राग अभिमान को मते मारी मारी सचेई दियो तू किंतु मते रोहिबा को मना करतुनी नन्ना मते रोहिबा को मना करतुनी का पूर्वर पेपर में साइन कर दे मु तम घर को भाड़ा नहीं आसीनी मु शीतल मिश्र पाखु को आसी माने शीतल मिश्र पेपर गोटे साइन करिवो आ साइन कर देला माने ता नार सब प्रॉपर्टी तार कौन से अधिकार रहबनी आ ता नार के बैंक बैलेंस पर जे कोटी टंका को उठावर सक्षम न होबनी आ ता पर मु देखिबी तते मन पात्र संपत पंडा तते केते भलो पाए हेले गोटे कथा मन रखिते अहंकारी सूर्य देव मिश्र टंका बेपारी देखंती किंतु प्रेमिक नुहे स्वार्थ दलाल देखंती किंतु मଣିଷ नुहे अरे दिया से पेपर दिया कहूची दिया किंतु एथरे गोटे साइन करो साइन माने मु हां साइन करो तमे मु कहूची साइन करो ए निया सूर्य मिश्र अरे धरो पेपर ओके वो सूर्य देव मिश्र तम झियो को भी तम संगरे नहीं जाओ नहीं डैडी आप जिते शीघ्र पछुते चली जाओ डैडी चली जाओ जदि तम झियोर मंगल चाहूच ताहले तम झियो को भी संगरे नहीं जाओ माने एई तमे ताकू नै कि संगे आसी नथिलो पर मो को संपत ताकू नै कि आसीला संगे हेलो एटा मो घर से घरे रही परिबनी एटा होउची मोर शेष निष्पत्ति ताके कोन कोले तम मन बुझिबा कहूलो परिबो देई परिबो मते कहू ना दिया गया मु तो मानुची मो
गोटे अहंकारी बापर छुटाई जन्म हवा मो कर्मर दोष एसबू हूँ मो विगत जन्म पर दोष टंका सर्वस्व मनीष परी जन्म नवा मो भाग्यर दोष मत कि घर बाहर कर दिंतनी नना कौन कले आपण मन शांति हम कौन कले मुझे घर बहुर स्थान पाइबे 10 कि 50 नुह तो पातर जोतारे तू तो बापा को दी बाहर मारी पारिबो कौन भाभी तुम निजको कौन भावी इंद्र ना महाराजा तुम्हें ये महाराजा आम समस्त ये जड़े जड़े प्रजा तुम्हें जोड़ी ना से तुम माटी आसब एक चूड़ा खबरदार कर दौची से दिन थिला तुम सहीटा तुम घर से दिन तुम चाक लगे आमको धक्का मारी बाहर कल आमको चप्पल पिटिल से दिन आम सेठू सबू सहीकी चली आसलु एबे किंतु सहीबार प्रश्न उठिनी बो चली जातु ठिया आइछंती कोन चुपचाप एठी चली जातु जेते शीघ्र पारुछंती चली जातु आम घर चली जातु सीतू तमे तम डैडी कहि दियो से जेते शीघ्र पारिबे घर छाडी चलीबे कहि दियो ताको सेठी ठिया हो तू डैडी पाप करिछंती प्रायश्चित करिबेनी की प्रायश्चित करिबो मो थारो जोत्ता बाहर खाइबे मो थारो जोत्ता बाहर खाइबा पई प्रस्तुत होई जाओ तू सज्ज में मिश्र हे देखो बचिला तो मो देहरे जोत्तार बाहर अपमानित करथिले ना मो ताको केमिते गड़ी गड़ी पहाड़ बसौचे टिके भलो बाबरे देखो ए खादो सीतो पागली जाइछु तो आपण भाबुचती पहाड़टा मो निजको मारुचे नहीं बो हे पहाड़टा मो डाडी को मारुचे मो डाडी भी मते बहुत भलो पाती और सही पे मो डाडी ताको हाथ रे लिखे देले वॉच इज टॉटर हाउ मो हाथ रे लिखे देले डार्लिंग हे देखो समझते एटा केवल गोटे टाटो नुह एटा मो हाथ रे लिखाई देबो टाटो नुहे एटा होछि मो डाडी को प्रति मो निबिड़ भलो पाइबा हे देखो सपत तुमको मो डाडी असमेंट करथिले ना ए पहाड़टा तुम पाई मां आपनको मो डाडी असमेंट करथिले ना ए पहाड़टा आपनको हे देखो दोनों ना मो डाडी आपनको सम्मानित करथिले ना ए पहाड़टा आपनको कोने चले जाओ सूर्यदेव मिश्र सही के क्या हुआ आओ 2-4 पहाड़ खाई के जाओ देखे जाओ जो अहंकारी चढ़ीटा गछरे बसा बांधे से गछर पत्र गुड़ा केमिति तले खसे पड़ुछि टिके भलो भाबरे देखा बोधे
ମୁଣ୍ଡ କଣ ହେଇଯାଉଛି ମୋ ମୁଣ୍ଡ କଣ ହେଇଯାଉଛି ମୋ ଦାନ୍ତ ଶୁଖି ଯାଉଛି ମୋ ଦେହରେ ପାଣି ଦିଅ ସବୁ କାହିଁକି ଏମିତି ପରୀକ୍ଷା ରହୁଛ? ତୁ କୋଉଥିରେ ପାଣି ଆଣିଛୁ? ଜାପାନୀ ଗ୍ଲାସରେ ପାଣି ପିଉଥିବା ଝିଅକୁ ତୁ ଷ୍ଟିଲ ଗ୍ଲାସରେ ପାଣି ଦଉଛୁ? ଦେଇଦିଅ ପିଲାଟାର ତଣ୍ଟି ଶୁଖି ଯାଉଛି ସେ ପାଣି ଗ୍ଲାସଟା ଦେଇଦିଅ ନା ପାଣି ମୋ ତଣ୍ଟି ମୋ କଥା ଟିକେ ଶୁଣ ତମେ ସେ ପାଣି ଗ୍ଲାସଟା ତାକୁ ଦେଇଦିଅ ସେ ପିଇ ଦଉ ତା ତଣ୍ଟି ଶୁଖି ଯାଉଛି ହୃଦୟଟା ମୋର ପଥୁରିଆ ହେଇଯାଇଛି। ହ୍ୟାଲୋ ମୋ ପାଟିଟା ବି ସେଦିନ ଅଠା ହେଇଯାଇଥିଲା। ନନା ଓଡ଼ିଶାର ନମ୍ବର 1 ଭିଲିଆନ ଶିବା ପଣ୍ଡାର କଳାକାର ପଣିଆକୁ ଏ ଝିଅର ବାପା ହତ୍ୟା କରିଦେଇଛି। ଆରେ ତମେ ମଣିଷ ନା ପଥର ମଣିଷ ପଣିଆ ଦେଖଉଛୁ ହେଲେ ମୋ ପଥୁରିଆ ବିଥା ଖାଇବ। କଥା ଟିକେ ଶୁଣ ମୋ କଥା ଟିକେ ଆଗ ତମେ ଶୁଣ ଏ ସିଧା ସିଧା କହୁଛି ଏଠୁ ଶୀଘ୍ର ଚାଲ ଚାଲ ମୋ ନନା ମୋ କଥା ଧରି ଶୁଣ ନନା। ଶୁଣ ତୁ ମୋ ଶେଷ କଥା ଶୁଣ। ବଡ ଲୋକର ଝିଅ ଯଦି ତୋ ପାଇଁ ବଡ ତାହେଲେ ଭୁଲିଯିବୁ ତ ନନା ବୋଉକୁ। ଆଉ ହଁ ମୋ କଥା ନ ମାନି ତୁ ଯଦି ମୋ ଦାନ୍ତ ଦ୍ୱାର ଦେଇ ଯାଉ ମନେ ନ କରିବୁ ଆଉ ଅଯୋଧ୍ୟାକୁ। ତୋ ପୁଅ ଗାତକୁ ଯାଉ ଆଜିଠାରୁ ଭାବି ନବୁ ସେ ବୋଧେ ଆମ ଭାଗ୍ୟରେ ନାହିଁ। ଏମିତି ପରୀକ୍ଷା ଭାଙ୍ଗେ ଭରସା ଭାଙ୍ଗେ ସିଧି ପାପ ତଳେ ମଣିଷ ହାରେ ଏମିତି ପରୀକ୍ଷା ଭାଙ୍ଗେ ଭରସା ଭାଙ୍ଗେ সিদ্ধি পাপ তলে মଣିষ হারে সপনকু খোঁজি খোঁজি ঠিকানাটা যায় আজি সপনকু খোঁজি খোঁজি ঠিকানাটা যায় আজি আখিକୁ କହୁଛି ଲୁହର ଢେଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ତୁ ବୋଧେ ମୋ ଭାଗ୍ୟରେ ଯିବି ଦି ମାସ ହେଲା ଘରେ ରହିଲଣି ଅଥବା ଘର ଭଡ଼ା ଦବାର ନା ଧରୁନ। ଆଜି ଆଉ ଛାଡ଼ିବିନି ଏଠୁ ଟଙ୍କା ନେବି ଯିବି। ନାଇଁ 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 ଆଜି ନ ଛାଡ଼ିକି କୁଣ୍ଡେଇକି ଧାରା କୁଣ୍ଡେଇକି ତପ ମୋ ଘର ଭଡ଼ା କାହିଁ? କାହିଁକି ଏମିତି ଘର ଭଡ଼ା ଖାଲି ଖାଲି ହାଉଳି ଖାଉଛ? ଘର ଭଡ଼ା ନବ ତ ଖାଲି ହାଉଳି ଖାଉଛନ୍ତି। କଣ ସେଇ ସମୟଟା ତୋର ହେଇନାହିଁ? ଇଏ ତମ ଘରେ ମାସେ ଭଡ଼ା ରହିଲା ପରେ ସେଟା କାମ ଖୋଜି ଖୋଜି ମୁଁ ପୁରା ନୟାନ୍ତ ହେଇଗଲାଣି। ଏ ସମ୍ପଦଟା ଇଏ 2 ମାସ ହେଲା ଫ୍ୟାକ୍ଟ୍ରିରେ ଜଏନ୍ କରିଛି। ସେ ଦରମା ମିଳିଗଲେ ତମକୁ ସେ ଦରମା ମେଳା ଦେଇଦେବନି? ହଁ ହଁ 2 ଦିନ ପରେ ତାର ଦରମା ମିଳିଯିବ ତାପରେ ତମ ଦରମା ତମେ ପାଇଯିବ। ଆଉ କଣ ମୁଁ ତ ଘର ଭଡ଼ା ଦବା ଆଗରୁ ଏ କଥା ଜାଣିନଥିଲି। ମୁଁ କହିଥିଲି ମାସ ପୁରିବ ତ ଏକାଠି ଦବୁ ମୁଁ ଘର ଭଡ଼ା ନେବି। ଦରମା ପାଇଲେ ନେବି ଦରମା ନ ପାଇଲେ ବି ନେବି ନେବି। ରୁହ
ଫୁଲକୋବି ଦିଟା ଧର। ଏ ମତେ ଫୁଲକୋବି ଦେଖଉଛୁ? ଫୁଲକୋବି ମୁଁ ଫୁଲକୋବି ଦେଖିନି। ହୟ ହୟ ହେଇଟି ତମ ଘର ଭଡ଼ା ତମେ ସହଜରେ ପାଇଯିବ, କିନ୍ତୁ ଏ ଫୁଲକୋବି ଆମ ବାଲୁଆ ମାର୍କେଟ ଭାରି ମହଙ୍ଗା, ତମ ଘର ଭଡ଼ାଠୁ ଆହୁରି ବି ମହଙ୍ଗା। ଏଠି ଅନେଇଲୁ କଣ? ଆଜି ଯଦି ମତେ ମୋ ଘର ଭଡ଼ା ନ ମିଳେ ମୁଁ ସେ ଦିଟାକୁ ଏ ଘରୁ ବାହାର କରିଦେବି। ଆଁ? ବାହାର କରିଦ, ତମ ଏତେ ସାହସ ବାହାର କର। ଆଉ ରାଗନ୍ତୁନି ମଉସା, ଏଇଟା ରାଗନ୍ତୁନି। ଆସିଲା। ଏଇ ନିଅ, ଆପଣଙ୍କ ଘର ଭଡ଼ା ପଇସା ନିଅ। ଏ କେତେ ଅଛି? 1400 ଅଛି। ଗଣି ପକା ଗଣି ପକା ଗଣି ପକା ଗଣି ପକା। ହଁ ହଁ ଏ ବାବା ତମ୍ପ ବୋଲ। ତୁ ଯାହା କହ ହଁ। ସମ୍ପଦଟା ଆମର ଭାରି ଭଲ ପିଲା ଯେ। ହଁ। ଏ ବାବା ତୋର ତ କିଛି ଅସୁବିଧା ହଉନଥିବ, ମୁଁ ଅଛି ମାନେ ତୋର କିଛି ଅସୁବିଧା ନାହିଁ। ତୋ ପାଖେ ପଇସା ଥିବା ସମୟରେ ତୁ ଘର ଭଡ଼ା ଦେଇଦେବୁ, ପଇସା ନଥିବା ସମୟରେ ଆଉ ଘର ଭଡ଼ା ଦବୁନି ଆଉ କଣ? ଆବେ ତୁ ଚୁପ କର। ହା? ମୁଁ କହିଲି ଘର ଭଡ଼ା ଦିଆହବନି ଆଉ, ମୁଁ କହିଲି ମଉସା ଘର ଭଡ଼ା ଭାରି ଭଲ ଲୋକ, କଣ ମଉସା ଆମର କହିଲୁ? ଭାରି ଭଲ ଲୋକ। କଣ କହିଲୁ କଣ କହିଲୁ? ନାଇଁ ନାଇଁ ମୁଁ କହିଲି ମଉସା ଆମର ଭାରି ଭଲ ଲୋକ। ମଉସା କିଏ ବେ? ହା? ମଉସା ମଉସା କିଏ? ନାଇଁ ନାଇଁ ମୁଁ କହିଲି ମଉସା ଆମର ଭାରି ଭଲ ଲୋକ। ମଉସା କାହାକୁ କହିଲୁ ବେ? ମୁଁ ମୋର ମାଉସୀର ସ୍ୱାମୀ କି କହିଲି ମଉସା। ଆଚ୍ଛା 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 କଣ? ଏ ଇଏ ଗୋଟେ ଫୋନ କଲାଣି ନା କଣ? ହ୍ୟାଲୋ ହ୍ୟାଲୋ କଣ ହେଇଛି? ଲାଟିନି ଯାମେ ଏ ସମ୍ପଦ ଆବେ ଶଳା ମୁଁ ଯାଇକି ଲାଟିନି ସଫା କରିବି ନା କଣ ବେ? ହେ ସମ୍ପଦ ତମେ ସେ ମ୍ୟୁନିସିପାଲିଟି ଗାଡିକି ଫୋନ କରୁନ? ଲାଟ୍ରିନ୍ ସଫା କରିବା ଲୋକ। ତ ଶଳା ତମେ ସବୁ କୋଉଠୁ ଆଇଛ? ଲାଟିନି କି ସବୁ କଣ କରୁଛ? ହଉ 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 ମୁଁ ଯାଉଛି ଯାଉଛି। ହଉ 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 ଯାଅ ଯାଅ ଲାଟ୍ରିନ୍ ଯାଅ, ମୁଁ ସଫା କରି ବସିବି, ଶୀଘ୍ର ଯାଅ। ରେ ବାବା ତମ୍ପ ଓ ଦେଲୁ ଦେଲୁ ସେ ଫୁଲକୋବି ଦିଟା ଦେଲୁ। ଆଁ ଫୁଲକୋବି ମୁଁ ପରିବା ବ୍ୟାଗ ଅଛି ଧରିକି ଆସିଥିଲି। କି ସାଇଜ ହେଇଛି ରେ ବାବା, ଇଏ ନିଶ୍ଚୟ ଗାଣ୍ଡୁ ଦୋକାନ କୋବି ହେଇଥିବ। ଗାଣ୍ଡୁ ଦୋକାନ ଭଲ କୋବି ମିଳୁଛି ଆଉ। ସାଇଜ ବଡ ବଡ। ଗାଣ୍ଡୁ ଦୋକାନ ସଂସାରରେ ମିଳିବ ନା କଣ? ହଉ ରେ ବାବା ହଁ। ଆଜି ସନ୍ଧ୍ୟାବେଳ ତରକାରୀ ଖର୍ଚ୍ଚଟା ରହିଗଲା। ହଁ। ଯାଉଛି ବାବା, ମନ ପକେଇ ମାସ ଶେଷରେ ଘର ଭଡ଼ାଟା ଦେଇଦବୁ। ଯାଉଛି। ହଁ ଯାଅ ଯାଅ, ସେଟା ଫୁଲକୋବି ଜୀବନରେ ଦେଖିନଥିବ ତ ଆଉ। ଏ ସମ୍ପଦ ହଁ ଶୁଣ ଆଡ଼େ ଶୁଣ, ଇଏ ଧ ଏ ପରିବା ଧ, ମୁଁ ପରିବା ଆଣିଥିଲି କଣ କରିବା? ସେ ତ ଚୋଠା ଲୋକ ଧରି ଫୁଲକୋବି ଦିଟା ନେଇ ପଡ଼ିଲେ ଆଉ। ହଉ ଶୀତଳ ଡାକି ଆଣି ଦେଇଦେବୁ, ମୁଁ ଏଥର ଯାଉଛି। ଠିକ ଅଛି। ଏ ତମ୍ପ ହଁ ଏତେ ଭଲ ତୁ କେମିତି ହେଲୁ ରେ? ଆରେ ତୋ ସହିତ ମୁଁ ଯେବେଠୁ ମିଶିଛି ତମ୍ପ ସାଙ୍ଗ। ହଉ ମୁଁ ଏଥର ଆସୁଛି, ଶୀତଳକୁ ମନେ ପକେଇ ଦେଇଦେବୁ, ଠିକ ଅଛି। କିଛି ଅସୁବିଧା ହବନି, ମୁଁ ଅଛି ହେଲା। କିଛି ମୁଁ ଆସୁଛି। ସିତୁ, ଆରେ କୁଆଡେ ଗଲ? ଆରେ କଣ କରୁଛ ଘର ଭିତରେ? ଟିକେ ଜଲ୍ଦି ଆସ। ସିତୁ, ଆରେ କୁଆଡେ ଗଲ? ହେ ସିତୁ, ଆରେ ଘର ଭିତରେ କଣ କରୁଛ? ରେ ବାବା, ମୁଁ ତମକୁ କେତେ ଥର ଡାକିଲାଣି ଅଥଚ ତମକୁ ଶୁଭୁନି। କଣ ହେଲା? କାହିଁ ସେମିତି ହଉଛ କହିଲ? କାହିଁକି ଏତେ ବଡ ପାର୍ଟିଟା କରୁଛ? ଆରେ ଜଲ୍ଦି ବାହାରି ପଡ, ଆମେ ଯିବା ବାହାରିବି? ହଁ। କୁଆଡେ ଯିବା? ମାର୍କେଟିଂ। ମାର୍କେଟିଂ? ହଁ, ଆସିବା ଦିନଠାରୁ ଗୋଟିଏ ଶାଢ଼ୀ ପିନ୍ଧିଛ। ଆଜି ଷ୍ଟାଇଲ ବଜାରରେ ପୂଜା ଅଫର 50% ଡିସକାଉଣ୍ଟ ଅଛି। ଆଚ୍ଛା, ମାର୍କେଟ ଯିବା, ବୁଲାବୁଲି କରିବା, ନୂଆ ଶାଢ଼ୀ କିଣିବା। ଜଲ୍ଦି ବାହାରି ପଡ ତ। ଆଉ ତମ ପାଇଁ? ତମେ ବି ତ ହଳେ ପ୍ୟାଣ୍ଟ ସାର୍ଟ ପିନ୍ଧିଛ ନା, ତମ ପାଇଁ ଆଣିବାନି? ଆରେ ବାବା, ମୁଁ ତ ପୁଅ ପିଲାଟା, ମତେ ଦେଖିବା ପାଇଁ କିଏ ଅଛି? ତା ଛଡା ତମକୁ ଦେଖିବା ପାଇଁ ତ ଜଣେ ଅଛି ନା। ମାନେ? ମୁଁ ଆରେ ବାବା, ମୋ ହୃଦୟଟା ହଉଛି ଗୋଟେ ଛୋଟ ମହାଦେଶ।
ପପୁଲେସନ କେବଳ ତମେ ଆଚ୍ଛା ବୁଝିଲା? ଯୋଉ ଚାଲ ଜଲ୍ଦି ଧର କୁଆଡ଼େ ଯିବୁ? ମାର୍କେଟ ଯିବା। ନାଇଁ ଆଉ? ଆରେ କ'ଣ ମ ବହୁତ ରୋମାଣ୍ଟିକ କଥାବାର୍ତ୍ତା କରୁଛ। ଆୟୋ ଏମିତି ତ ରୋମାଣ୍ଟିକ କଥା କହି କହି ମତେ ଫସେଇ ଦେଲ। ଯଦି ତମର ଏଇ କଥାରେ ଆଉ କିଏ ଫସିଯିବ ଗଲା ଲୋ ମା ମୋ ସଂସାର ବୁଡ଼ିଲା ବୋଲି ଯା। नो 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 आदौ चांस नहीं मोर कौनसी भी हीरोइन पसंद है कहीं मो हीरोइन कम सुंदर की तारो निदुआ निदुआ आखी दाओ दाओ उठो आउ गोटे जगह अच्छी जो हाथ मारदेले तमें मो उपरको आउ जिया ଏମିତି କାଇଁ ହଉଛ କହିଲ? ଅଭଦ୍ର। अरे बाबा सुना मो कथा ଶୁଣ। ଆରେ ବାବା, ଆରେ କିଏ ଦେଖିଲ ମୋ ଝିଅଟା? ସମ୍ପଦ ତମ ହାତରେ ରକ୍ତ? ନାଇଁ ସେ ତାହେଲେ ସେ କିଛି ନୁହେଁ କ'ଣ କହିଲ? କିଛି ନୁହେଁ। କାମ କରି କରି ହାତଟା ଲହୁଲୁହାଡ଼ ହେଇଯାଇଛି ଅଥଚ କହୁଛ କିଛି ନୁହେଁ। ଏଇ ତମେ ଏଇ ଟଙ୍କାରେ ମୋ ପାଇଁ ନୂଆ ଶାଢ଼ୀ କିଣିଦେବ କହୁଛ, ନୂଆ ଡ୍ରେସ୍ କିଣିବାକୁ କହୁଛ। କିନ୍ତୁ ଯୋଉ ହାତ ଉପରେ ହାତ ରଖି ଯୋଉ ହାତକୁ ଭରସା କରି ତମେ ତମ ବାପାଙ୍କ ରାଜପ୍ରସାଦ ଘର ଛାଡି ମୋ ସହିତ 700 ଟଙ୍କିଆ ଭଡା ଘରକୁ ଚାଲି ଆସିଛ, ସେ ଯଦି ତମ ପାଇଁ କିଛି ନ କରିପାରିଲା ତାରେ କି ସ୍ୱାମୀ ତମର ମୁଁ ନା କି ପ୍ରେମିକ ମୁଁ ତମର? ହେ ସବୁ ସେ ତ ବହୁତ କଷ୍ଟ ହଉଛି ନା ତ? ସହଜରେ ଯାହାକୁ ମିଳିଯାଏ ତାକୁ ଭାଗ୍ୟ କୁହାଯାଏ, ଆଉ ବେକ କାଟିଲା ପରେ ଯାହା ମିଳେନି ତାକୁ ପ୍ରେମ କୁହାଯାଏ। ଆରେ ବାବା ମତେ ମୋ ପ୍ରେମ ମିଳିଯାଇଛି ଟି, ଏଥିରେ ଅସୁବିଧା କଣ? ଇଏ କଣ କମ ବଡ ଖୁସିର କଥା? ଚାଲ ହାଁଟା କରି ଠିଆ ହେଇଛ କଣ? ମାର୍କେଟ ଯିବନି କି? ଡେରି ହେଲାଣି, ଚାଲ। ହଉ ଚାଲ।
হবনি শপথ কিছু হবনি তোমার আগে করে শপথ কথা কো এই দেখো আমি তোমার শীতল রাখুছি এই শপথ শপথ হে ভগবান এই ভাই মানে মতে সাহায্য করো সবকে কিছু না আনি পকাইলে তারপরে মেডিকেল ব্যবস্থা করো এই ভাই মানে মো তারপরে মেডিকেল ছিল মো ভাইটা পড়ে আমি কিছু করে পারিবনি মো তারপরে মেডিকেল না আমি কিছু করে পারিবনি ভাই মো কথা টিকে শুনো মোহনী ভাবি মতে সাহায্য করো মো তারপরে মেডিকেল নি চলো মো হাত জোড় নেই চলো টিকে চলো সবই মরণ সহিত লড়াই করছতি মো সব গুড়ে নেইছি মু তোমাকে হাত জোড়ছি ভাই মো সব গুড়ে মেডিকেল নিয়ে চলো তুমি কে লোকটা মরি হইছি না নাই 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 তারপর কিছু নেই ওটা হসপিটাল নিয়ে চলো আরে এটা মর্ডার কেস একেরে মু ফসি দিবি আপনাকে সাহায্য করি পারিবিনি ভাই ভাই আপনার হাত জোড়ছি প্লিজ মো হাত ছাড়ুন নাই আরে ম্যাডাম কোন হইছি ম্যাডাম ମୋ ସ୍ୱାମୀକୁ କିଏ ଜଣେ ହାଣି ଦେଇଛନ୍ତି ତାପରେ ବଞ୍ଚେଇ ଦିଅନ୍ତୁ ବାବୁ ଆଟଲିଷ୍ଟ ଆମ୍ବୁଲାନ୍ସକୁ ଫୋନ୍ କରିଦେବେ ତାକୁ ହସ୍ପିଟାଲରେ ଚାଲନ୍ତୁ ତାକୁ ଟିକେ ହସ୍ପିଟାଲ ନେଇଯିବା ଆଟଲିଷ୍ଟ ଆମ୍ବୁଲାନ୍ସକୁ ଫୋନ୍ କରନ୍ତୁ ଆପଣ କାହା ଫୋନ କରିବା ଦରକାର ନାହିଁ ତାକୁ ଧରନ୍ତୁ ମୁଁ ମେଡିକାଲ କାର ନେଇ ଯାଇଛି ମୋ ସ୍ୱାମୀକୁ ଭଲରେ ରଖ ପ୍ରଭୁ ମୋ ସ୍ୱାମୀକୁ ଭଲ କରିଦିଅ Excuse me. ଆପଣ ଶୀତଲ ମ୍ୟାଡମ ପେସେଣ୍ଟଙ୍କ ଅବସ୍ଥା ବହୁତ ସିରିୟସ୍ ହେଇଯାଇଛି ତାଙ୍କ ମୁଣ୍ଡରେ ବହୁତ ବଡ଼ ଆଘାତ ଲାଗିଛି ଯେମିତି ହଉ ତାକୁ ଅପରେସନ କରିବାକୁ ପଡ଼ିବ ଡକ୍ଟର ଡକ୍ଟର କ'ଣ ହେଇଛି ଡକ୍ଟର ମୋ ସ୍ୱାମୀ ଭଲ ଅଛନ୍ତି ନା ମୋ ସ୍ୱାମୀ ଭଲ ଅଛନ୍ତି ନା ଦେଖନ୍ତୁ ତାପରେ ଏମିତି ବିପଦ ହେଲେ କିଛି ହେଇପାରିବନି ଆପଣ ଗୋଟେ କାମ କରନ୍ତୁ ମୋର ପରିସ୍ଥିତି ସାମ୍ନା କରି ଚେଷ୍ଟା କରନ୍ତୁ ଡକ୍ଟର ବାବୁ କୁହନ୍ତୁ କୁହନ୍ତୁ ଡକ୍ଟର ବାବୁ ଆମକୁ ଏବେ କ'ଣ କରିବାକୁ ହବ ଶୁଣନ୍ତୁ ମେଡିକାଲ କାଉଣ୍ଟରରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ ଟଙ୍କା ଡିପୋଜିଟ୍ କରି ନ ପାରନ୍ତି ତାହେଲେ ଆପଣ ପେସେଣ୍ଟକୁ ଅନ୍ୟ କୁଆଡ଼େ ନେଇଯାଆନ୍ତୁ ନାଇଁ ଡକ୍ଟର ଆପଣ ସେମିତି କହୁଛନ୍ତି ଶପଥ କପଡ଼ା ବଞ୍ଚେଇ ଦିଅନ୍ତୁ ଦୁଇ କୂଳ ଛାଡ଼ିବା ପରେ ମୁଁ ତାଙ୍କ ନାଁରେ ସିନ୍ଦୁର ପିନ୍ଧିଛି ମୁଁ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ଆପଣ ଜମା ଚିନ୍ତା କରନ୍ତୁନି 5 ଲକ୍ଷ ଟଙ୍କାର ବ୍ୟବସ୍ଥା ମୁଁ କରୁଛି ଏଇ ତ ତୁ ଏଇଠି ଛାଡ଼ି କୁଆଡ଼େ ବି ଯିବୁନି ମୁଁ ଟଙ୍କା ଆଣିକି ଆସୁଛି ହଁ ଠିକ୍ ଅଛି ସିଷ୍ଟର ଅପରେସନ ଉଠି ରେଡି କରନ୍ତୁ हे भगवान तमें जी सतरे थी मो सांगटा को बंचे दियो प्रभु मो सांगटा को बंचे दियो ता बिना मु बंची पारिबिनी प्रभु ता बिना मु बंची पारिबिनी बेईमान एटी समस्त जन जन बेईमान साना बाबू तू भी गोटे बेईमान ए ऊपर वाला भी गोटे बेईमान ए ऊपर वाला मो सहित एमती बेईमानी कला जे खुशी जीवन आरंभ हो मत पंकु करदेला समस्ते कहते मु कुआडे कोटिपति दादार हड़ुआ पुतुरा जहाँ हसरे मु हसुली जहाँ खुशी मु खुशी होती सी भी मो सहित बेईमानी कला तार निज खुशी सबुदिन मत पर कर चलीगला 2 मास है गला थरुटे तार मो कथा मन पड़ुनी मु हाँ जाने साना बाबू आपण सीधु दीदी भारी मन पकाउछंती मन पकेबी सी मोर किए कि 2 मास है गलानी तार कोन मो कथा मन पड़ुनी बाबू आपण जमा व्यस्त हुंतुनी दीदी होते किछ असुविधा रे थिबे सेति पई मने पकौ पन्नांती नहीं मते किछ डर लागे भाई तू को मते मने पकाउछ जे तू
ମୋତେ ଚିହ୍ନି ପାରୁନୁ? ହ୍ୟାଲୋ 2 ମାସ ହେଲା ତତେ ନ ଦେଖି ମୋ ଆଖି ଦିଟା ଫୁଟି ଗଲାଣି ଲୋ। ଭାଇ ସିତୁ ଏଇ କେମ୍ପା ହାତରେ ମେଡିସିନଟା ଗୋଡ଼ି ଦେଇ ପାରୁନି ବୋଲି ଫ୍ୟାନ ପବନ ବାଜି ମୋ ମୁଣ୍ଡ ବିନ୍ଧୁଛି ଲୋ। ଏ ସାଧୁ ତୁ କ'ଣ ମୋ ଭାଇର ଯତ୍ନ ନଉନୁ? ସେ କଣ ମୋ ପାଖରେ ରହୁଛନ୍ତି କି? ହେ ଭାଇ ତୁ ଖିଆ ପିଆ କରୁଛୁ ନା ନାଇଁ କହିଲୁ? ତମେ କଣ ଜାଣି ଦିଦି ବାବୁ ଖାଇବା ପିଇବା ସବୁ ଛାଡ଼ି ଦେଇଛନ୍ତି। ଖାଲି ସେତିକି ନୁହଁ ଦିଦି, ଯେତେ ଭଲ ରୋଷେଇ କଲେ ବି ବାବୁ ମୋତେ କହୁଛନ୍ତି ସିତୁ ନାହିଁ ବୋଲି ଖାଇବାଟା ମୋତେ ରୁଚୁନି ଲୋ ସୁନା। ଆଉ ଜାଣିଛନ୍ତି ଆଜି ସକାଳେ ବାବୁ ହଠାତ୍ ମୋ ଉପରେ ଖୁବ୍ ଜୋରରେ ରାଗିଗଲେ ଆଉ ମୋତେ କହିଲେ ଗୋଟେ ଖାଇବା ଥାଳି କାହିଁକି ବାଢ଼ିଛୁ, ଆଉ ଗୋଟେ ଥାଳି ବାଢ଼ୁନୁ, ମୋ ସିତୁ ପରା ଖାଇବ। ବେଇମାନ ଚରଣୀ କୁକୁରଣୀ ଭାଇ ହ୍ୟାଲୋ ଜାଣିଛୁ ତୋ କଥା ନା ମୋର ଭାରି ମନେ ପଡେଲୋ। ଏ ଭାଇ ତୁ ମୋତେ ଆଉ ଦେଖି ପାରିବୁନି ଲୋ ଭାଇ। ତୁ ଆରେ ତୁ କାହିଁକି ଏମିତି କହୁଛୁ? କଣ ହେଇଛି ତୋର? ସତ କହୁଛି ଲୋ ଭାଇ, ମୁଁ ଆଉ ବଞ୍ଚିବିନି, ମରିଯିବି, ମୁଁ ମରିଯିବି। ଦିଦି ତମର କଣ ହେଇଛି ଦିଦି? ତମେ ଏମିତି ମୋ କଥାବାର୍ତ୍ତା କରୁଛ? କାହିଁକି ଏ ବସୁବ କଥା ଗୁଡ଼ା ତୁଣ୍ଡରେ ଧରୁଛ କହିଲ ଦିଦି? ମୁଁ ଜାଣେ ବାବୁ ସିନା ଆଜି ବି ତମ ଉପରେ ରାଗିଛନ୍ତି, ହେଲେ ଦେଖିବ କାଲି ସେ ନିଶ୍ଚୟ ତମକୁ ଖୋଜିବେ। ଖୋଜିବେ? କୋଉଠି ଖୋଜିବେ? ଏଠି ନୁହେଁ କି କାହା ଘରେ ନୁହେଁ, ସିଧା ମଶାଣି ଭୂଇଁରେ ଖୋଜିବେ, ମରିଗଲା ପରେ ଖୋଜିବେ। ହ୍ୟାଲୋ କଣ ହେଇଛି ତୋର? ତୁ କାହିଁକି ଏମିତି କହୁଛୁ? ହଲୋ ଭାଇ, କୋଉ ମହାକାଳର କରଳ ଆଖିଟା ମୋ ଉପରେ ପଡ଼ିଯାଇଛି କେଜାଣି। ମୁଁ ଯୋଉ ଡାଳ ଧରୁଛି ସେଇ ଡାଳଟା ଭାଙ୍ଗି ଯାଉଛି। ସବୁଜ ପତ୍ର ରଙ୍ଗୀନ ଫୁଲ ଭିତରେ ଉଡ଼ି ବୁଲୁଥିବା ପକ୍ଷୀଟାକୁ ଏ ଭାଗ୍ୟର କାଳ ବୈଶାଖୀଟା ଥଣ୍ଟା ଗଛର ଅତିଥି କରିଦେଇଛି। ଅସରାଏ ବର୍ଷାକୁ ଅପେକ୍ଷା କରିଥିଲି, ହେଲେ ହଠାତ୍ ତଲକେ ନିଆଁ ଆସି ବରସି ଗଲା ଯେ ମୋ ଥଣ୍ଟା ଗଛରେ ନିଆଁ ଲାଗିଗଲା। ଏ ସିତୁ ଏ ଗଛଟା ତ ଜଳିଗଲା, ସେ ଗଛକୁ ଆଶ୍ରୟ କରି ବଞ୍ଚୁଥିବା ପକ୍ଷୀଟା ଦେହରେ ବି ନିଆଁ ଲାଗିଗଲା ଲୋ ଭାଇ। ମୋ ଦେହରେ ନିଆଁ ଲାଗିଗଲା, ଜଳି ପଡ଼ି ପାଉଛ। ମୋ ଆଶା ଭରସାକୁ ବଞ୍ଚେଇ ଦିଅ, ମୋ ଥଣ୍ଟା ବର ଗଛଟାକୁ ଟିକେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ। ହ୍ୟାଲୋ କଣ ହେଇଛି ତୋର? ତୁ କହୁନୁ କାହିଁକି? ଦିଦି ତମର କଣ ହେଇଛି? ଦିଦି, ତମର କଣ ହେଇଛି? କହିଯାଉଛ? ମୋ ସ୍ୱାମୀ ଏବେ ମରଣ ସହିତ ଲଢ଼େଇ କରୁଛନ୍ତି। ଡାକ୍ତର କହୁଛନ୍ତି ସନ୍ଧ୍ୟା ସୁଦ୍ଧା ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। କୋଉଠୁ ଆଣିବି ଏତେ ଗୁଡ଼େ ଟଙ୍କା? ହ୍ୟାଲୋ ଏ ସିତୁ ତୁ ଯାଇ ବ୍ୟସ୍ତ ହଉଛୁ? 5 ଲକ୍ଷ ଟଙ୍କା ତ? ହ୍ୟାଲୋ ତୋର ଗୋଟିଏ ଡ୍ରେସର ଦାମ ପରା 50 ଲକ୍ଷ ଟଙ୍କାରୁ ଅଧିକ। এই দেখুনু ମୋ ଉପରେ ଏବେ 500 ଟଙ୍କିଆ ଲୁଗା ପିନ୍ଧୁଛି। ତମେ କଣ ଜାଣିନ କି ତମ ଜନ୍ମଦିନରେ ବାବୁ ପରା ଭିକାରୀ ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଦିଅନ୍ତି। ସେଇ ଭିକାରୁଣୀ ସାଜି ଆଜି କାନି ବତେଇ ତମ ମାନଙ୍କ ଆଗରେ ଭିକ ମାଗୁଛି। ହେ ବାବୁଘର ଲୋକମାନେ, ମୋ ସ୍ୱାମୀକୁ ବଞ୍ଚେଇ ଦିଅ, ମତେ ଏତିକି ଟିକେ ସାହାଯ୍ୟ କର ବାବୁ ମାନେ, ମତେ ଟିକେ ସାହାଯ୍ୟ କର, ମୋ ଡାର୍ଲିଂକୁ ଟିକେ ଡାକି ଦିଅ। ବାବୁ ନାହାନ୍ତି, ଆମେରିକା ଚାଲି ଯାଇଛନ୍ତି। 3-4 ମାସ ଲାଗିବ। ତାମାନେ ମୁଁ କଣ ମୋ ଟଙ୍କା ପାଇବିନି? ପାଇବୁ ସିତୁ, ତୁ ଟଙ୍କା ପାଇବୁ। ମୁଁ ଜାଣିଛି ଦାଦାଙ୍କ ଟ୍ରେଜେରୀରେ କେତେ ଟଙ୍କା ଅଛି, ମୁଁ ତତେ ଆଣିକି ଦେବି। ଏ ସାଧୁ ଆମ ସାଙ୍ଗରେ
ବାବୁ ସାଥିରେ ଚାବି ନେଇ ଯାଇଛନ୍ତି। ଚାବି ନେଇ ଯାଆନ୍ତୁ। କଣ ହେଇଗଲା ସେଇଠୁ? ତାମାନେ ଦିଦି କଣ ଏଠୁ ଖାଲି ଖାଲି ଫେରିଯିବେ? ଦିଦି ତମେ ଜମା ବ୍ୟସ୍ତ ହୁଅନି। ବାବୁ ତମ ପାଇଁ ବହୁତ ମୋଟା ମୋଟା ଗହଣା କରି ରଖିଛନ୍ତି। ସେ ଗହଣାରେ ଯଦି ଗୋଟେ ବିକିଦେବ ତାହେଲେ ତମ କାମ ହେଇଯିବ। ସହର ସିଧୁ ତୋର ଗୋଟିଏ ହାର ବିକିଦେଲେ 20 ରୁ 25 ଲକ୍ଷ ଟଙ୍କା ହବ। ମୁଁ ତ ଧାର ଦେବି। ଏ ସାଧୁ ଯା ହାର ଆଣିବୁ ଯା। ସେ ସବୁ କଣ ଆଉ ଅଛି? ଆଉ ମାନେ ଦିଦି ଗଲା ପରଠାରୁ ବାବୁ ସେ ସବୁ ନେଇକି ବ୍ୟାଙ୍କ ଲୋକରେ ରଖିଦେଇଛନ୍ତି। ମୁଁ ସ୍ୱାମୀ କଣ ଆଉ ବଞ୍ଚିବେନି? ବଞ୍ଚିବେନି ମୋ ସ୍ୱାମୀ। ମୁଁ କିଛି ଗୋଟେ କରିବି। ମୁଁ କରିବି। ଏ ସାଧୁ ଦାଦାକୁ ଫୋନ କର। ଦାଦା ଜାଣିଲେ ନିଶ୍ଚୟ କିଛି କରିବେ। ତୁ ଫୋନ କରୁ ଫୋନ କରୁ। ରଖୁଛି ବାବୁ। ରିଙ୍ଗ ହେଲା ବାବୁ। ଏଇ ନିଏ ଥାନାକୁ। ହ୍ୟାଲୋ ହ୍ୟାଲୋ କଣ ହେଲା? ଦାଦା ଆମ ସିତୁ ମରିଗଲା ସେଇଟା। ଭଲ ହେଲା। ହ୍ୟାଲୋ ହ୍ୟାଲୋ ଡାର୍ଲିଂ ଡାର୍ଲିଂ ମୁଁ ତମ ଝିଅ ସିତୁ ଡାକୁଛି। ତମକୁ ଶୁଣା ଯାଉଛି ନା ଡାର୍ଲିଂ? ଡାର୍ଲିଂ ଯୋଉ ଝିଅ ଜନ୍ମ ହେବା ପରେ ତମେ 100 ଜଣକୁ ବୋନସ୍ ବାଣ୍ଟିଥିଲ, ମୁଁ ସେଇ ଝିଅ ଡାକୁଛି ଡାର୍ଲିଂ। ଡାର୍ଲିଂ ଯାହା ପାଦରେ କଣ୍ଟା ଫୁଟିଗଲେ ତମେ ଘରଟାକୁ ହସ୍ପିଟାଲ କରି ଦଉଥିଲ, ସେଇ ଝିଅଟା ଆଜି ଯନ୍ତ୍ରଣାରେ ଛଟପଟ ହଉଛି। ଡାର୍ଲିଂ ମତେ ବୁଝେଇ ଦିଅ ଡାର୍ଲିଂ। ଡାର୍ଲିଂ ମୋ କଥା ତମକୁ ଶୁଣା ଯାଉଛି ନା ନାହିଁ? ଡାର୍ଲିଂ তুমি মতে সাহায্য করিব না? বচাইব না মতে? ডার্লিং সিতু দাদা বোধে ফোনটা কাটি দেলে লো। হ্যালো হ্যালো ডার্লিং হ্যালো এতে বড় ভুল করে দিয়েছি। ভালো পাইবাটা কোন এতে বড় ভুল? সিতুলো আলো এই দুনিয়াটা পরা সেই আলো। এটি এটি লোকমানে ঘরে রাধাকৃষ্ণ মূর্তি রখি পূজা করନ୍ତି, ହେଲେ ନିଜେ ଭଲ ପାଇଲା ବେଳକୁ କଳଙ୍କିନୀ ଚରିତ୍ରହୀନ ବୋଲି କୁହନ୍ତି। ଏଠି ଲୋକମାନେ କେଦାର ଗୌରୀ କାହାଣୀକୁ ମନେ ପକାଇ ଆହା ବୋଲି କୁହନ୍ତି, ସମବେଦନା ଜଣାନ୍ତି, ହେଲେ ଜିଅନ୍ତା ଗୌରୀ ମାନେ ବଞ୍ଚି ଥାଉ ଥାଉ ସୁଧି ହେଇ ପଡନ୍ତି। ଏସବୁ ପୁରା ମଣିଷଙ୍କ ଦୋଷ ଲୋ ଭଉଣୀ, ଏସବୁ ପୁରା ମଣିଷଙ୍କ ଦୋଷ। ନାଇଁ ନାଇଲୋ ଭାଇ, এইটা বরং ମୋ ଭାଗ୍ୟର ଦୋଷ, ମୋ କପାଳର ଦୋଷ। ସବୁ ମୋ ଭାଗ୍ୟର ଦୋଷ। ତୁ ଜମା ବ୍ୟସ୍ତ ହେଲା ଅଛି। ତୁ ଦାଦା ସିନା ମୁହଁ ବୁଲେଇ ଚାଲିଗଲେ, ତୋ ପାଖରେ ତ ଭାଇ ଅଛି, ତୋ ଭାଇ ତୋ ପାଇଁ କରିବ। ତୁ କଣ କରିବୁ? ମୁଁ କଣ କରିବି ଦେଖିବୁ? ରହ ମୁଁ ଆସୁଛି, ରହ। ନେଇ ଚାଲ ସିତୁ, ୟାକୁ ନେଇ ସମ୍ପଦ ବାବୁଙ୍କ ପାଖରେ ରଖିଦେ। ଏଥିରେ କଣ ଅଛି? ଦେଖୁନୁ ଦେଖିବୁ, ସମ୍ପଦ ବାବୁ ନିଶ୍ଚୟ ଭଲ ହେଇଯିବେ। ଏଥିରେ କଣ ଦାମୀ ଜିନିଷ ଅଛି? ତମାନେ ସୁନା, ତାଠୁ ବି ଦାମୀ, ହୀରା, ତାହାଠୁ ବି ଆହୁରି ଦାମୀ। କାଇ ଦେଖି ଦେଖି ସେଥିରେ କଣ ଅଛି? ତାଙ୍କଠୁ ବଡ଼ ସମ୍ପତ୍ତି ଏ ଦୁନିଆରେ କେହି ନାହିଁ, ତାଙ୍କଠୁ ବଡ଼ ଡାକ୍ତର ଆଉ ଏ ଦୁନିଆରେ କେହି ନାହିଁ। ତୁ ନେଇଯା, ତୁ ନେଇଯା, ଆମ ସମ୍ପଦ ବାବୁଙ୍କ ପାଖରେ ରଖିଦେବୁ। ଦେଖିବୁ ଆମ ସମ୍ପଦ ବାବୁ ନିଶ୍ଚୟ ଭଲ ହେଇଯିବେ, ନିଶ୍ଚୟ ଭଲ ହେଇଯିବେ ସେ।